ଧର୍ମଗଡ଼ନେ ପ୍ରାୟ 15 କିଲୋମିଟର ରାସ୍ତାର ପୁନରୁଦ୍ଧାର କାମ ଲାଗି 2022 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ 9 ଲକ୍ଷ ଟଙ୍କା ଆଡ଼େ ଆଇଲା, ଯେନ୍ଟା ଇ ବଛର ସେପ୍ଟେମ୍ବର 20 ସରବାର କଥା। ସମୟ ସରିକି 2 ମାସ ଉପରେ ହେଲାନ, ପଛେ ରାସ୍ତା କାମ ନାଇଁ ସରିଲା, ଯେନ୍ଥିଲାଗି କେତନି କେତେ ସମସ୍ୟାର ସାମ୍ନା କରୁଛନ୍ ଲୋକମାନେ ଦେଖୁନି। ସମୟ ସରିଲା ନାଇଁ ସରିଲା କାମ, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନେ ଦୁର୍ନୀତି, ଅଧପନ୍ତରିଆ ଅବସ୍ଥାତି ପଡ଼ିଛେ ରାସ୍ତା, ଯେତ୍କି ହେଇଛେ ସେନ ବି ଦୁର୍ବଳିଆ କାମ ଅଭିଯୋଗ। ଘାଏ ନଜର ପକଉନ୍ ଇ ଦୁରୁଷ ଉପରେ। ଏଇଟା ହଉଛେ ଧରମଗଡ଼ ବ୍ଲକର ସନ୍ଧିକୁଲିହାରୀ ଠାନୁ ଡୁମେରଗୁଡ଼ା ରାସ୍ତା। ପ୍ରାୟ 15 କିଲୋମିଟର ରାସ୍ତାର ପୁନରୁଦ୍ଧାର କାମ ଲାଗି ଗଲା ସେପ୍ଟେମ୍ବର 21, 2022 ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାନେ ରାସ୍ତା କାମ ମୂଲ ହେଲା, ଯେନ୍ଟା ଇ ବଛର ସେପ୍ଟେମ୍ବର 20 ସରବାର କଥା। ସମୟ ସରିକିନା 2 ମାସ ଉପରେ ହେଲାନ, ପଛେ ରାସ୍ତା କାମ ନାଇଁ ସରବା। ରାସ୍ତା ଅଧପନ୍ତରିଆ ପଡ଼ିଥିବାର ଲାଗି ଜାନାନାତି ଲୋକେ କେତନି କେତେ ସମସ୍ୟାର ସାମ୍ନା କରୁଥିବାର ଅଭିଯୋଗ କରିଛନ୍। ଏତିକି ଦିନ ହେଲା ରାସ୍ତାକେ ନେଇ ସରାବା, ଏଇ ବେଲେ ତ ଗୋଟେ ଥର ଏଇଟା ଇ କରି କରି SDO କି ତମ ଯେଇ ଯେ ଆସିକରି ଚେକ୍ କଲା ଆର ସେ କଲା 2-3 5-6 ଜାଗା ନେ ଚେକ୍ କଲା ପରେ ଭିନି ସେ ରାସ୍ତାକେ ଏତିକି ଦିନ ହେଲା କିଛି କମ୍ପ୍ଲେନ୍ କରବାନି କି ମେଟାଲ ଭଲସେ ପଡ଼ବାରନି, ଖାଲି ଧୁର୍ଲା ଡାବି ଦୁଛେ ପଲୁଛି ହେଲା ବେଲେ ଏବେ ମାଗି ଆସବେ, ଏଇଟା ତାଙ୍କର ଟାଇମ୍ ଢୁକୁଛେ। ଏବେ ରାସ୍ତା କାମ ଚାଲୁଛି ପାଖାପାଖି ଟଙ୍କାର କାମ, ଆଜିକି ବର୍ଷ 2-3 ବର୍ଷ ବି ହେଇଗଲା ନା, କିଛି କାମଧାମ କରବାର ନି, ଆଜି ଘର ପତେ ପିଛୁ ହେଲାର ନି, ଖାଲି ପାଣି ଟିକେ ଦେବାର ନି କି କିଛି ନି, ଧୁର୍ଲା ଉଲଟୁଛେ। ଏଇଟା ଡେଟ୍ ବି ପଲିଗଲା ନା, ଆଜିକି 10-12 ଦିନ ହେଲା ନା ଏଟା ଡେଟ୍ ପଡ଼ିଗଲା ନା, ଏବେ ଛାଏଁ ଜତଖତ କାମ କରିଦେବା ଆର ଠିକାଦାର ବିଲ୍ କରି କରି ଖାଇଦେବା, ଏଥିରେ ଆମେ ପବ୍ଲିକ କାଣା କର୍ମୁ। କେନ୍ ନେତା ମନ୍ତ୍ରୀମାନଙ୍କେ କହିଲେ ବି ତ ସେ କିଛି ଶୁଣେଇ ହେବାର ନି କିଛି ନି ନା, ଆଉ ରାସ୍ତା ସବୁବେଳେ ଦେଖୁଛ ତ ଏଇଟା ମାନେ ଲୋକ ଯାଉଛତ କେତେ ଅବସ୍ଥାରେ, ଗାଡ଼ି ମଟର ଚାଲୁଛେ, ଏକ୍ସିଡେଣ୍ଟ ହେବାକେ ବି ଧୁର୍ଲାରେ ସବୁ ପାର୍ଟି ହେଇଯାଉଛେ ଆଜ୍ଞା, ଆର ରାସ୍ତା ଖରାପରେ ବନଉଛ ତାରି ସାଙ୍ଗେ ସାଙ୍ଗେ କାମ ଟିକେ କରବାର ନାହିଁ କିଛି ନାହିଁ, ରାସ୍ତା ତ ବହୁତ ଖରାପ ହେଉଛି ଆରି। ଯେତ୍କି ବି କାମ ସରିଛେ ସେଟା ବି ଦୁର୍ବଳିଆ କାମ ହେଇଥିବାର କହିବା ସଙ୍ଗେ ରାସ୍ତା କାମ ଜଲ୍ଦି ସାରବାକେ ବହୁତ ଥର ପ୍ରଶାସନିକ ଅଧିକାରୀଙ୍କୁ ଜଣେଇଛୁ କହୁଛନ୍ ଲୋକେ। ସିଆଡ଼େ ଏଇ ବାବଦ ନେ ପଚରାବାନୁ ଜଲ୍ଦି କାମ ସାରବାକେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ ବୋଲି କହିଛନ୍ ବିଧାୟକ ମୌସଧୀ ବାଗ। MLO MP ମାନେ କି ଠିକାଦାର ମାନେ ଏଇଟା ରହସ୍ୟ ଲାଗିଛେ, କୋଟି କୋଟି ଟଙ୍କା ଆସୁଛେ, ପ୍ରକୃତରେ ରାସ୍ତାର କାମ ଭଲ ସେ କରବାର କଥା, ଆର ଏଇଟା ମଧୁଚନ୍ଦ୍ରିକା ରହସ୍ୟ ଲାଗିଛେ, MLO MP ମାନେ ଠିକାଦାର ମାନେ କୋଟି କୋଟି ଟଙ୍କା ହଡପ କରି ଖାଇ ଦେଉଛନ୍। ମୁଁ ତ ଏବେ ପ୍ରଥମ କରି ଆପଣଙ୍କୁ ଜାଣିଲି, ମୁଁ ଇମିଡ଼ିଏଟ RD ଏ ବିଷୟରେ ତଦାରଖ କରିବା ପାଇଁ ନିହାତି କହିବି, ଏବଂ ଯଦି ମାନ ନିମ୍ନ ଥିବ ତାକୁ ଆଉ ଥରେ ମଧ୍ୟ ତାକୁ ଠିକ ମାନରେ କାମ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି। କେବେ ସର୍ବା ରାସ୍ତା କାମ, ଦାବି ନାହିଁ ଶୁଣିଲେ ଆନ୍ଦୋଳନ କରିବାକେ ଚେତାବନୀ ଦେଇଛନ୍ ଗାଁ ଲୋକେ। କଲାହାଣୀ ଧରମଗଡ଼ନୁ ଚନ୍ଦ୍ରଧ୍ୱଜ ଲଜଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।